ପ୍ରାଣ ଏବଂ ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଆଜି ହେଉଛି ହରିକୃଷ୍ଣ ମହାଦେବଙ୍କର ଶ୍ରାଦ୍ଧବାର୍ଷିକ। ଏହି ଶ୍ରାଦ୍ଧବାର୍ଷିକରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ପୁଣ୍ୟଭୂମି ଭାରତ ସରକାର ଅନେକ ଦୀପଶ୍ରଷ୍ଟା ମୁନି ଋଷିମାନଙ୍କର ଦେଶ, ସେଥିମଧ୍ୟରୁ ହରିକୃଷ୍ଣ ମହାଦେବ ହେଉଛନ୍ତି ଜଣେ ବିଶିଷ୍ଟ କାଳଜୟ ମହାପୁରୁଷ। ସେ ଥିଲେ ଓଡ଼ିଆ ଜାତି ପାଇଁ ଅମଳ ଏବଂ ତାଙ୍କର ବଳିଦାନ ହେଲା ଅସୀମ। ସେ ଓଡ଼ିଆ ଜାତି ପାଇଁ ଭାରତ କେଶରୀ ନାମରେ ନାମିତ ହୋଇ ସେ ଆଜି ମଧ୍ୟ ଓଡ଼ିଆବାସୀଙ୍କ ମନରେ ଚିରଞ୍ଜୀବ ହୋଇ ରହିଛନ୍ତି। ତାଙ୍କର ଏହି ଯୁଗଶ୍ରେଷ୍ଠ ମହାପୁରୁଷ 1899 ମସିହା ଭଦ୍ରକ ନିକଟସ୍ଥ ଭଦ୍ରକ ନିକଟସ୍ଥ ଆଗରପଡ଼ା ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ କୃଷ୍ଣଚରଣ ଦାସ ଏବଂ ମାତା ଥିଲେ ଦୋଫା ଦେବୀ। ସେ ପରବର୍ତ୍ତୀ ସମୟରେ ତାଙ୍କ ଅଜା ଯିଏ ବି ଥିଲେ ଜଗନ୍ନାଥ ମହତାବ ତାଙ୍କ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ। ସେ ବାଲ୍ୟକାଳରେ ମଧ୍ୟ ସେ ଏକ ସ୍ପଷ୍ଟବାଦୀ ଏବଂ ମେଧାବୀ ଛାତ୍ର ଥିଲେ। ସେଇ ତେଣୁ ସେ ମଧ୍ୟ ଅନେକ ବାହାର ଦେଶକୁ ଯାଇ ମଧ୍ୟ ନିଜର କଳାକୃତି ଦେଖାଇ ଅନେକ ସମ୍ମାନ ମଧ୍ୟ ପାଇଥିଲେ। ଏହାପରେ ସେ 1970 ମସିହାରେ ସୁଭଦ୍ରା ଦେବୀଙ୍କ ସହ ବିବାହ କରିଥିଲେ ଏବଂ ତାଙ୍କ ପତ୍ରପତ୍ରିକା ମଧ୍ୟରେ ମୀନା ମଜା, ଝଙ୍କାରୀ ଓ ବ୍ରଜେନ୍ଦ୍ର ଥିଲା ଅନ୍ୟତମ। ସେ ଥିଲେ ସାମ୍ରାଜ୍ୟବାଦୀ ଓ ଗାନ୍ଧୀବାଦୀ। ସେ ତାଙ୍କର ବୀରତ୍ୱ ଅସୀମ। ଆଜି ସେ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କର ଅସୀମ ଅପ୍ରୀତିକର କଳା ସାହିତ୍ୟ ଏବଂ କୃତିତ୍ୱ ଆଜି ବି ମଧ୍ୟ ଆମ ମନରେ ଚିରଞ୍ଜୀବୀ ହୋଇ ରହୁଛି। ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର ସେଇ ଚିରସ୍ମରଣୀୟ କଥା ମଧ୍ୟ ଆଜି ଆମ ମନରେ ସଦାସର୍ବଦା ରହିଛି। ସେ ଆଜି ମଧ୍ୟ ଆମ ମନରେ ଅମର ହୋଇ ରହିଥିଲେ ଏବଂ ରହିଛନ୍ତି, ଆଗକୁ ମଧ୍ୟ ରହିଛନ୍ତି। ଏତିକି କହିବ ମୋ ବ୍ୟକ୍ତିଗତ।